ଆଉ ଗୋଟେ କଥା ଟିକେ ଧ୍ୟାନ ରଖିବେ। ଆପଣ ଯଦି ଆଜିକାଲି ଫେସବୁକ୍ ଚଲାଉଛନ୍ତି, ଫେସବୁକ୍ ତ ବହୁତ ପିଲା ଚଲାଉଛନ୍ତି, ଡାଇରେକ୍ଟ ଆପଣଙ୍କର ମାନେ ଫ୍ରେଣ୍ଡରେ ନଥିବା କିଛି ଫ୍ରେଣ୍ଡସ୍ ମାନଙ୍କର ମେସେଞ୍ଜରରେ ମେସେଜ୍ ଆସିବ, "ହାଏ, ହ୍ୟାଲୋ, କ'ଣ କରୁଛନ୍ତି?" ଆପଣ ଯଦି ଆପଣଙ୍କ ଡିଟେଲ୍ସ ଦେଉଛନ୍ତି, ହାଏ ହ୍ୟାଲୋ କହିଦେଉଛନ୍ତି, ତାପରେ ଆପଣଙ୍କୁ ପଚରାଯିବ କ'ଣ କରୁଛନ୍ତି। ଆପଣ ସେଠୁ ଯଦି କହିଦେଲେ କି ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, କିଛି ବି କହିଦେଲେ, ତାପରେ ସିଏ ଦୁଇ ଚାରି ପଦ କଥା ହେବା ପରେ ତାପରେ ଦୁଃଖଟା ଟିକେ ଶୁଣେଇବେ। "ତମେ ଜାଣିଛ, ମୁଁ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି।" ଆଉ ଏପଟୁ ଯିବ, "କ'ଣଟା ପ୍ରୋବ୍ଲେମ୍?" "ଆଉ ମୁଁ ତ ପ୍ରୋବ୍ଲେମ୍, ମୁଁ ଟିକେ ସୋରୁମ୍ ଆସିଥିଲି ଗୋଟେ କପଡ଼ା ନେବା ପାଇଁ, ମୋର ଟଙ୍କା 400 ସର୍ଟ ପଡ଼ୁଛି, ଟିକେ ପଠେଇଦେବ କି?" ନଚେତ୍ କି "ମୁଁ ଆସିଥିଲି ମେଡ଼ିସିନ ପାଇଁ, ମେଡ଼ିସିନରେ ମୋର 300 ଟଙ୍କା କମ୍ ପଡ଼ୁଛି, ଟିକେ 300 ଟଙ୍କା ପଠେଇଦେବ କି? ମୁଁ ପ୍ରମିସ୍ କରୁଛି, ଆପଣଙ୍କୁ ରିସେଣ୍ଡ କରିଦେବି, କିଛି ଟେନସନ୍ ନେବେନି, ମୁଁ ରିସେଣ୍ଡ କରିଦେବି, ମୁଁ ପ୍ରମିସ୍ କରୁଛି, ମୁଁ ରିସେଣ୍ଡ କରିଦେବି।" ଯଦି ଏଭଳି କିଛି ଆପଣଙ୍କ ସାଙ୍ଗରେ ହେଉଛି, ତାହେଲେ ଦୟାକରି ତାଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ ମାରିକି ବ୍ଲକ୍ କରନ୍ତୁ।